ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଣ୍ଡି। ଦର୍ଶକ ବନ୍ଧୁ, ଖାଦ୍ୟକୁ ନେଇକି ଅନେକ ଆଲୋଚନା ହେଇଛି ଆମର ଅଧ୍ୟାୟ ଗୁଡ଼ିକରେ, କିନ୍ତୁ ଗତ ଅଧ୍ୟାୟ ବହୁତ ସୁନ୍ଦର ଲାଗିଥିବ ଆପଣମାନଙ୍କୁ ଏଇଥିପାଇଁ ଯେ ଆମେ ଜାଣୁନାହୁଁ ଯାହାଙ୍କୁ ଆମେ ସବୁବେଳେ ପୂଜୁ, ଯେଉଁ ଜଗତର ନାଥଙ୍କୁ ସବୁ କଥାରେ ଡାକୁ, ସେଇ ମନ୍ଦିରକୁ ସବୁବେଳେ ଯାଉ, କିନ୍ତୁ ସେଇ ଶ୍ରୀମନ୍ଦିର କ'ଣ ପାଇଁ ନାଁ ହେଇଛି, ପୁଣି ସେ ମନ୍ଦିର ଯେଉଁ ତିଆରି ହେଇଛି ତା ଶୈଳୀର ବିଶେଷତ୍ୱ କ'ଣ, ସେ ରୋଷଘର ହଉ ପୁଣି ଆନନ୍ଦ ବଜାର ହଉ, ତ ଆପଣଙ୍କ ଘରକୁ ଆପଣ କେମିତି ଶ୍ରୀମନ୍ଦିର କରିପାରିବେ ସେ କଥା ତ ଆପଣମାନେ ଜାଣିସାରିଛନ୍ତି, କିନ୍ତୁ ଆହୁରି ଅନେକ କଥା ଜାଣିବାର ଅଛି ସେ ଖାଦ୍ୟକୁ ନେଇକି, ଆହୁରି ଅନେକ କଥା ଜାଣିବାର ଅଛି ଆଜିର ଅଧ୍ୟାୟରେ ମନ୍ଥନରେ। ତେବେ ସେସବୁ ପାଇଁ ଆଜି ମଧ୍ୟ ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀକୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ, ଚାଲନ୍ତୁ ଗୁରୁଜୀ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଗୁରୁଜୀ, ସୁନ୍ଦର ଆଲୋଚନା ଗତ ଅଧ୍ୟାୟରେ ଥିଲା, ମାନେ ଖାଦ୍ୟ କଥା ପଢିଛି, କିନ୍ତୁ ସେ ଖାଦ୍ୟ କଥାରୁ ଆମେ ପହଞ୍ଚାଇଥିଲେ ଶ୍ରୀମନ୍ଦିରରେ, ସେ କଥା ପୁଣି ଆସିଯାଇଥିଲା ଆମ ଘରର ରୋଷେଇ ଘରକୁ, ଆମ ଘରର ଡାଇନିଂ ପ୍ଲେସ୍କୁ, ପୁଣି ଆମେ ଯେଉଁଠି ଠାକୁରଙ୍କୁ ପୂଜା କରୁଛେ। ଆପଣ କହିଥିଲେ ଯେ ଠାକୁରଙ୍କ ପାଇଁ ବିଶେଷ ଗୋଟେ ସ୍ଥାନ ସେମିତି ରହିବା ଯେତିକି ଆବଶ୍ୟକ ନାହିଁ, କିନ୍ତୁ ସବୁକିଛି ଠିକ୍ସେ ହେବା ଦରକାର, ସଫା ହେଇକି କ୍ଲିଅରଲି ସବୁ କଥା ହେବା ଦରକାର। ଆଜି ଆଉ କ'ଣ ସବୁ କହିବେ ଯଦି ଆମେ ଆଲୋଚନାକୁ ନେବା, ଯେ ଯେତିକି ଚାପରେ ବର୍ତ୍ତମାନ ନାରୀ ଅଛନ୍ତି ତାଠୁ ଲକ୍ଷେ ଗୁଣ ଅଧିକ ଚାପରେ ମା ଅଛନ୍ତି, ଯେ ଏତେ ରୋଷେଇ ହେଉଛି କିନ୍ତୁ କେତେ ଜଣଙ୍କ ପାଇଁ ନା ସେଇ ସୀମିତ ପରିମାଣ, ଖାଦ୍ୟର ପରିମାଣ ଅଧିକା ହେଉଛି, ଠିକ୍ ସେମିତି ଘରେ ସୀମିତ ଲୋକଙ୍କୁ ନେଇକି ହେଉଛି, ତେଣୁ ଆମକୁ ନୁହେଁ ଯେ ଓଭରଲୋଡ଼ ହେଇଯିବ। ଏବଂ ଯଦି ଆମେ ଆଇଟମ୍ କଥା ଚିନ୍ତା କରୁ, କେତେ ପ୍ରକାର କେତେ ଠା, ଯାହା ପୁରୀ ମନ୍ଦିରରେ ହେଉଛି ବୋଧେ ଆମ ଘରେ ପ୍ରତିଦିନ ଏତେ ଠା ହେଉନଥିବ, ଏକ ପ୍ରକାର ହେଉଛି କାମ ବ୍ୟସ୍ତ, ତାପରେ ଆସିପାରେ ଯେ ଆମେ କର୍ମଜୀବୀ, ତେଣୁ ଘର କାମ ଯେମିତି ସେମିତି କରିଦେବୁ, କାରଣ ପ୍ରତିପୋଷଣ କରିବାର ଅଛି, ଚଳିବାର ଅଛି, ତେଣୁ ମୁଁ ଚାକିରି କରିକି ଆସୁଛି, ଯାହା କରିଦେଉଛି ତା ଦେହରେ ସନ୍ତୁଷ୍ଟ ହେଇଯାଉ। ଯେ ତାଠୁ ବଡ଼ ଚାକିରି ଯେତେବେଳେ ସବୁ କାର୍ଯ୍ୟ ବଣ୍ଟା ହେଉଥିଲା ବିଷ୍ଣୁଙ୍କ ସମୟରେ, ଯେ କିଏ କେଉଁ ଦାୟିତ୍ୱ ନେବେ, ଦେବାଦେବୀ ମା ଶୁଣୁଥିଲେ ଅଧାରୁ ଅଧିକା କାର୍ଯ୍ୟ ବଣ୍ଟା ହେଇଯାଇଛି, ତ ଟିକେ ଯେହେତୁ ମୁଁ କହିଥିଲି ଯେ କ୍ଷଣକପି କ୍ରୋଧୀ, ତେଣୁ ସେ କ୍ରୋଧରେ ଆସିକି ପହଞ୍ଚନ୍ତି ବିଷ୍ଣୁଙ୍କ ପାଖକୁ, ଏବଂ ବିଷ୍ଣୁଙ୍କ ପାଖକୁ ଆସିକି କହିଛନ୍ତି ଯେ ସମସ୍ତଙ୍କୁ କାର୍ଯ୍ୟ ଦିଆହେଲା, ମୋ କାର୍ଯ୍ୟ କ'ଣ? ବିଷ୍ଣୁ ହସି ଦେଇଛନ୍ତି, ମୁଁ କହିଛନ୍ତି ଯେ ସବୁଠୁ ଶ୍ରେଷ୍ଠ କାମ ଯେ ତମକୁ ଦିଆହବ, କ'ଣ ନା ଇଏ ତିନି ଭୁବନ, ଆରେ ଯେଉଁ ଆହାରର ଦାୟିତ୍ୱ ବା ଖାଦ୍ୟ ଶସ୍ୟର ଦାୟିତ୍ୱ ତମେ ନେବ, ଖାଇବାର ଦାୟିତ୍ୱ ତମକୁ ଦିଆହବ, କାରଣ ଖାଦ୍ୟ ବିନା କିଛି ହେଇପାରିବ ନାହିଁ। ତେଣୁ ଦାୟିତ୍ୱ ଦିଆହେଲା କାହାକୁ ନା ମାଙ୍କୁ, ଲକ୍ଷ୍ମୀ ନେଲେ ଭାର ଏବଂ ଖୁସିରେ ପଳେଇଲେ, ଯାହା ହଉ ସମସ୍ତଙ୍କଠୁ ଗୋଟେ ଶ୍ରେଷ୍ଠ କାମ ଆହାରର ଦାୟିତ୍ୱ ଦିଆହେଇଛି। କିନ୍ତୁ ଯେତେବେଳେ ଦାୟିତ୍ୱ ନିର୍ବାହ କରିବା ପାଇଁ ଗଲେ ତା ପୂର୍ବରୁ ଦେଖିଲେ ଯେ 56 କୋଟି ଜୀବଜଗତ, କିନ୍ତୁ ଭଣ୍ଡାରରେ ରହୁଛି କେତେ ନା, ଯେତେ ଯେଉଁଠୁ ଆୟ ହେଲେ ବି ସେ 52 କୋଟି ହବ, 4 କୋଟି ଡେଫିସିଟ। ଆମକୁ ମ୍ୟାନେଜ୍ କରିବାକୁ ଯେତେବେଳେ ଘର ଦିଆହେଉଛି ସେତେବେଳେ ସଫିସିଏଣ୍ଟ ଫଣ୍ଡସ୍ ଦିଆହେଉଛି ଘର ଚଳାଇବା ପାଇଁ, ବା ଯିଏ କର୍ମଜୀବୀ ସେମାନେ ଫଣ୍ଡସ୍ ରହୁଛି, କିନ୍ତୁ ଏତେ କମ୍ ରହୁନଥିବ, କମ୍ ରହିଥାଇପାରେ, ଏବଂ ତାକୁ ମେକଅପ୍ କରିବା ପାଇଁ ରାସ୍ତା ବି ଅନେକ ଅଛି। କିନ୍ତୁ ଯେଉଁ ଟେନସନ୍ କଥା କୁହାହେଲା, ଯେ କେତେ ଚାପରେ ଜଣେ କାମ କରୁଛି, ଯେ ମାଆଙ୍କର ଚାପ କେତେ, ଯେ ସେଠି ସିଏ ଚିନ୍ତା କରୁଛନ୍ତି ଯେ ଇଏ 4 କୋଟି କେଉଁଠୁ ଆସିବ, ମୋତେ ବିଷ୍ଣୁ ମାୟା କଲେ, ତେଣୁ ସେ ପୁଣି ରାଗିକି ପଳେଇଛନ୍ତି ଯେ ମୁଁ ଏ ଦାୟିତ୍ୱ ନେଇପାରିବିନି, ଯାହା ଆମ ସାଧାରଣ ଘରେ ହୁଏ, ଯେ ଯଦି କେଉଁ ଜାଗାରେ ଅସୁବିଧା ଥାଏ କର୍ମରେ, ସ୍ୱାମୀ ସ୍ତ୍ରୀକି ଦେଇଛି ତାହେଲେ ସ୍ତ୍ରୀ ପୁଣି ଫେରେଇ ଦେବ ଯେ ନାହିଁ, ଇଏ ବୋଧେ ଜାଣିଶୁଣି ଇଣ୍ଟେନ୍ସନାଲି ମୋତେ ଦିଆହେଇଛି, ମୁଁ ପାରିବିନି, ତମ କାମ ତମେ କର। ଠିକ୍ ସେଇ ଅନୁଯାୟୀ ମା ଯାଇଛନ୍ତି ଏବଂ କହିଛନ୍ତି ଯେ ନାହିଁ ମୁଁ ଏ କାମ ପାରିବିନି, ସେତେବେଳେ ବିଷ୍ଣୁଙ୍କ ଉତ୍ତର ଅଛି ଯେ ଥରେ ଯଦି କାର୍ଯ୍ୟ ଦିଆଯାଇଛି ତାହେଲେ ଆଉ ଫେରସ୍ତ ହେବ ନାହିଁ, ବର୍ତ୍ତମାନ ଇଏ ତମ ଦାୟିତ୍ୱ ତମେ ବୁଝିବ। ଯାହା ସ୍ତ୍ରୀଟି କହିବା କଥା ତାହା ସ୍ୱାମୀ କହୁଛନ୍ତି ଯେ ଇଏ ହେଉଛି ତମ ଦାୟିତ୍ୱ, ତମେ ବୁଝିବ ସର୍ଥ ଜାତ। You have to manage. କେମିତି ମ୍ୟାନେଜ୍ କରିବ, କ'ଣ କରିବ? ତେଣୁ ସେଠି ମା ଆସିଯାଇଛନ୍ତି, ଆଉ ତ ସେଠି ତର୍କ କରିବେନି, ଯେହେତୁ ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱ ନେଇକି ଆସିଛନ୍ତି। ଏବଂ ଏଇ ଯେଉଁ ଡେଫିସିଟ୍କୁ
ମେକଅପ୍ କରିବା ପାଇଁ ବା ଏଇ ଡିଫିସିଟ୍ କେମିତି ହେବ ବୋଲି ଯେତେବେଳେ ଚିନ୍ତାରେ ଅଛନ୍ତି ସେତେବେଳେ ନାରଦ ଆସିଛନ୍ତି ଏବଂ ନାରଦ ଆଶ୍ୱସ୍ତି ଦେଇଛନ୍ତି ଯେ ଗୋଟେ କୋଟି ଜୀବଙ୍କର ଦାୟିତ୍ୱ ମୁଁ ନେଇପାରିବି। କେମିତି ନା ଏଇ ଯେଉଁ କଳହ ଯେ ଗ୍ରହସ୍ଥ ଆମେ ଯେଉଁ ପ୍ରାୟ ବହୁତ ଜାଗାରେ ଦେଖିଛେ ଘରେ କଳି ଝଗଡ଼ା ହେଇଯିବ ଯେ ଉପବାସ ଶୋଇପଡ଼ିବେ ତା'ଦେହରେ ତାର ବି ଗୋଟେ ଲିମିଟେସନ୍ ଅଛି କଳିର ବି କାରଣ ଆମ ଶାସ୍ତ୍ର କହୁଛି ଯେ ନାରଦ ଦାୟିତ୍ୱ ନେଇଛନ୍ତି ସେ ପ୍ରତିଦିନ କଳି କରି ଗୋଟିଏ କୋଟି ଜୀବଙ୍କର ଖାଦ୍ୟ ନେବା ବନ୍ଦ କରାଯାଏ। କିନ୍ତୁ କୁହାଯାଏ ଗୁରୁଜୀ ଯେ ଖାଇବା ମାନେ ରାଗ ଯେଉଁମାନେ ଖାଇବା ଉପରେ ସୁଜାନ୍ତି ବା ଖାଆନ୍ତିନି ଲକ୍ଷ୍ମୀ ଛାଡ଼ି ଯାଆନ୍ତି ଯେ ଖାଇବା ବଡ଼ା ହେଇଥିବ ଛାଡ଼ିବା ସେ ସଂଖ୍ୟା ଭିତରେ ଯାଉନି ଯେ ରୋଷରେ ରୋଷେଇ ହେବନି। ଆଚ୍ଛା ଜମା ମାନେ ହାଣ୍ଡି ହିଁ ଜୀବନ ଚୁଲିକି ତାପରେ ଆସିଲେ ଜମ କହିଲେ ଗୋଟେ ଗୋଟେ ଦାୟିତ୍ୱ ମୁଁ ନେବି। ଏମିତି କିଛି ପ୍ରକ୍ରିୟା ଘଟିବ ଯେଉଁଥିରେ କି ଆମର ଯେତେବେଳେ କାହାର ଦେହାନ୍ତ ହେଉଛି ଆମେ ସେତେବେଳେ ଖାଦ୍ୟ ଛାଡ଼ୁଛେ ସେ ଦାୟିତ୍ୱ ସେ ଗୋଟେ କୋଟିର ସମୟ। ତାପରେ ଧର୍ମ ଆସିଲେ ବିଭିନ୍ନ ପ୍ରକାର ବ୍ରତ ଉପବାସ କରି ମୁଁ ଗୋଟେ କୋଟି ସମ୍ଭାଳିଲି ଏବଂ ଆଉ ଗୋଟେ କୋଟି ଡିଫିସିଟ ଯାହା ରହିଲା ତାକୁ ନିଜେ ମା ତାକୁ ମେଣ୍ଟେନ୍ କଲେ ବା ତାକୁ ସେ ଭରଣ ପୋଷଣ କରିବେ ବୋଲି ଦାୟିତ୍ୱ ନେଲେ। ତେଣୁ ଏଇ ଯେଉଁ ଗୋଟେ କୋଟି ଜୀବଙ୍କର ଦାୟିତ୍ୱ ବୋଧ ହୁଏ କୌଣସି ଏପର୍ଯ୍ୟନ୍ତ ଗୋଟେ କର୍ପୋରେଟ୍ ସେକ୍ଟର ହେଇନି ଯାହାଦେହରେ ଗୋଟେ କୋଟି ୱାର୍କର ଥିବେ ବା ଗୋଟିଏ ଲୋକ କୋଟିଏ ଲୋକଙ୍କୁ ଚଳାଉଥିବେ। ତେଣୁ ଯେଉଁ ଚାପ କଥା କହିଲେ ଯେ କର୍ମଜୀବୀ ମାଆଙ୍କ କଥା ଅଲଗା ଆମ କଥା ଅଲଗା ବହୁତ ଜାଗାରେ ଆମେ ଆଳ ଦେଖୁ ଯେଉଁଥିପାଇଁ ଆମେ ବହୁତ ସମୟରେ ଆମେ ଚର୍ଚ୍ଚା କଲାବେଳେ ଜାପାନର କଥା ଆମେ ଚର୍ଚ୍ଚା କରୁଛେ। ଚିକିତ୍ସା ହଉ ସାହିତ୍ୟ ହଉ ବିଜ୍ଞାନ ହଉ ଏବଂ ବର୍ତ୍ତମାନ ବି ଯଦି ଦେଖାଯାଏ ଯେ ସବୁଠୁ ଉନ୍ନତତର ଦେଶ ହେଉଛି ଜାପାନ। ଜାପାନ ତାର ଯେତିକି ଆୟତନ ତାର ଲୋକସଂଖ୍ୟାକୁ ନେଇକି ସେ ବହୁ ଉପରେ ଏବଂ ବର୍ତ୍ତମାନ ଯାହା ସବୁ ଚାଲିଛି ଯେତେ ଟେକ୍ନୋଲୋଜି ପ୍ରାୟତଃ ଜାପାନରୁ ଡେଭଲପ୍ ହେଇକି ଆସିଛି। କାହିଁକି ସେ ଜାତି ଏପର୍ଯ୍ୟନ୍ତ ନିଜ ସଂସ୍କୃତିକୁ ବଜାଇ ରଖିଛନ୍ତି ଯାହା ଆମେ ଗତ ଅଧ୍ୟାୟମାନଙ୍କରେ ବର୍ଣ୍ଣନା କରିଥିଲେ ଯେ ତଳେ ବସି ଖାଇବା ସିଏ ଗୋଟେ ନୀତିଦିନିଆ କାର୍ଯ୍ୟକ୍ରମରେ ତାଙ୍କର କରୁଛନ୍ତି ଯେଉଁଟାକୁ କହିଲେ ଯେ ଆମେ ଯେମିତି ଚା ପିଇବା ଯେ ସାଙ୍ଗମାନେ ଡକାଡକି ହେଇଯାଉଛି ଆସିଯିବା ଚା ପିଇବା ଜାପାନରେ ଇଏ ଗୋଟେ ସେରିମାନି ଟି ସେରିମାନି। କ'ଣ ହେବ ନା ଯେତେବେଳେ ଚା ପିଇବାକୁ ବସିବେ ସମସ୍ତେ ତ ତଳେ ବସିବେ ଏବଂ କେମିତି ବସନ୍ତି ପ୍ରାୟତଃ ଜାପାନିଜ ମାନେ ବଜ୍ରାସନରେ ବସନ୍ତି ଏବଂ ଏପର୍ଯ୍ୟନ୍ତ ଯଦି ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ବି ଦେଖାଯାଏ ତାହେଲେ ସେ ଚା ପିଇବା ସମୟରେ ତଳେ ବସୁଛନ୍ତି ନାହିଁ ଗୋଟେ ସୋଫା ଦରକାର ବସିବା ପାଇଁ ଆମେ ତ ହେଲେ ଚର୍ଚ୍ଚା କରୁଛେ ସୋଫାରେ ବସି କିନ୍ତୁ ଆଧ୍ୟାତ୍ମିକତାଠୁ ନେଇ ସାମାଜିକ ପର୍ଯ୍ୟନ୍ତ ତଳେ ବସିବା ପାଇଁ ଭଲ ପାଆନ୍ତି ଏବଂ ଯେତେବେଳେ ଟି ସେରିମନି ହୁଏ ସେତେବେଳେ କ'ଣ ହୁଏ ନା ସମସ୍ତେ ନୀରବ ହେଇକି ବସନ୍ତି। କେମିତି ନୀରବ ହେବେ ନା ଯେଉଁ ଚା କେଟିଲର ଖୋଳ ଉଠେଇବେ ସେ ଶବ୍ଦକୁ ବାରିପାରୁଥିବା ନୀରବତା ଯେତେବେଳେ ଚାହା ଫୁଟିବ ସେ ପାଣିର ଗପ ଗପ ଶବ୍ଦ ତାକୁ ସମସ୍ତେ ଶୁଣିପାରୁଥିବେ ମାନେ ତାକୁ ଏନ୍ଜୟ କରିବେ ଏବଂ ସେ ଚାହା ପତି ପକେଇ ଫୁଟିଲା ପରେ ଯେଉଁ ବାସ ସେ ତାଙ୍କ ପାଇଁ ଆସିପାରିବ ଏବଂ ଗୋଟେ ସମ୍ପୂର୍ଣ୍ଣ ଯିଏ ପରଶିବ ସେ ସମ୍ପୂର୍ଣ୍ଣ ବସ୍ତ୍ର ତାର ଗୋଟେ ସ୍ୱତନ୍ତ୍ରତା ଥିବ। ଯେଉଁ ଚା ଆମେ ସିପ୍ ଯେଉଁଟା ଆମେ ନଉଛେ ପିଉଛେ ସେ ଢୋକର ଶବ୍ଦ ସବୁ ଥିବ ଇତି ସାଇଲେଣ୍ଟ ଦି ଅବସର୍ଭ ଦିସ୍। କାହିଁକି କଲେ ନା ଯାହା ଆମେ ଚର୍ଚ୍ଚା କରିଥିଲେ ଯେ ଜ୍ଞାନେନ୍ଦ୍ରିୟର ପରିପ୍ରକାଶ ତ ସବୁ କାମରେ ସେମାନେ 100% ଆଲର୍ଟ ହେବା ପାଇଁ ସେ କାର୍ଯ୍ୟରେ ହେଉଥିବା ପ୍ରତ୍ୟେକ କଥାକୁ ସେମାନେ ନଜର ଦିଅନ୍ତି। ସବୁଠୁ ବଡ଼ କଥା ଯିଏ ପରଶୁଛି ଯାହା ଆମେ ଚର୍ଚ୍ଚାରେ ଏଥିପାଇଁ ଜାପାନରୁ ଆଣିଲି ଯେ ପରଶିବା କଥା ପଡ଼ିଲା ମାଆଙ୍କ କଥା ପଡ଼ୁଥିଲା ଆନନ୍ଦ ବଜାରରେ ପରଶିଲା ବେଳେ ଆନନ୍ଦ ରହିବ ସେଇଟା ଜାପାନିଜ ମାନେ କରୁଛନ୍ତି। କାହିଁକି ନା ତାଙ୍କ ଭିତରେ ଯେଉଁ ନାରୀତ୍ୱ ଅଛି ସେ ଭାବୁଛନ୍ତି ଏଇଟା ଡିଭାଇନିଟି ଇଏ ହେଉଛି ଗୋଟେ ପବିତ୍ରତା ଏବଂ ଭଗବତ ଦତ୍ତ। କିନ୍ତୁ ଆମେ ଏଠି ଯେ ମାତୃତ୍ୱ ନାରୀତ୍ୱ ବହୁତ ଜାଗାରେ ସବୁ ପରିସ୍ଥିତି ପରିବେଶ ସେମିତି ତିଆରି ହେଇଯାଇଛି ବା ଯୁଗକୁ ନେଇ ହେଉ ବା ଆମମାନଙ୍କର ପ୍ରବୃତ୍ତି ପ୍ରକୃତିକୁ ନେଇ ହେଉ ଆମ ଭିତରେ ଗୋଟେ ଗ୍ଲାନି ରହୁଛି
ବହୁ ଜାଗାରେ ମୁଁ କହୁନି, ଯେଉଁମାନେ ସମାଜରେ ପ୍ରତିଷ୍ଠିତ ହୋଇଗଲେ କହୁନି, ଯଦି ଆମେ କୌଣସି ଗୋଟେ କୋ ଏଜୁକେସନ୍ ସ୍କୁଲକୁ ଯିବା ତାହେଲେ ସେଠି ଦେଖିବା ଯେ କମ୍ପାରିସନ୍ ଅଛି, ଏବଂ ଝିଅଟି ଭିତରେ ସବୁବେଳେ ବିଦ୍ରୋହ ଥିବ, ମୁଁ ପୁଅଟି ହେଇଥାନ୍ତି କି? ସିଏ ପୁଅ ପିଲା ସାଇକେଲ ଧରି ଚାଲି ଆସିଲା, ସିଏ ବୁଲିଲା, ସିଏ ଖେଳିପାରିଲା, ମୁଁ ହେଇଥାନ୍ତି କି? ଦେ ଆର୍ ନଟ୍ ଆକ୍ସେପ୍ଟିଂ। ଏଇଟା ଗୋଟେ ଭଗବତ ଦତ୍ତ ଆଶୀର୍ବାଦ, ତାକୁ ଗ୍ରହଣ କରୁନି। ଆମ ଭିତରେ ସେତିକି ଆସିବା ଦରକାର, କାରଣ ଯେପର୍ଯ୍ୟନ୍ତ ମୁଁ କହିଥିଲି ଗୋଟେ ଅଧ୍ୟାୟରେ ଯେ କୌଣସି ମୁନି ଋଷି, କୌଣସି ଦିଗ୍ଦ୍ରଷ୍ଟା, କୌଣସି ସମାଜ ସୁଧାରକ ଏ ସଂସାରରେ ଯେଉଁ କଳିଯୁଗ ଆମେ କହୁଛୁ ପରିବର୍ତ୍ତନ ପରିବର୍ତ୍ତନ କରିପାରିବେ ନାହିଁ ଯଦି ନାରୀ ଶକ୍ତି ଜାଗୃତ ନ ହୁଏ। ତେଣୁ ମାଆମାନଙ୍କ ଭିତରେ ଯେଉଁ ଶକ୍ତି ଅଛି ସେ ଆଗକୁ ଆସିବା ଦରକାର। ତ ଯେଉଁଦିନ ସେମାନେ ଭାବିବେ ଯେ ନାଇଁ ନାରୀତ୍ୱ ଅଭିଶାପ ନୁହେଁ, ନାରୀତ୍ୱ ଭଗବାନଙ୍କର ସବୁଠୁ ସୁନ୍ଦର ସୃଷ୍ଟି, ସବୁଠୁ ବଡ଼ ସୃଷ୍ଟି, ତ ପରଶି ଦେବାଟା ଗୋଟେ ଛୋଟ କଳା ନୁହେଁ ବା ଦାସତ୍ୱ ସ୍ୱୀକାର କରିବାର କଳା ନୁହେଁ। କାରଣ ଯଦି ଜଗନ୍ନାଥ ପରମ୍ପରାକୁ ପୁଣି ଯିବା ତାହେଲେ ଦାସତ୍ୱ ପ୍ରଭୁ ସ୍ୱୀକାର କରିଛନ୍ତି, ମା ସ୍ୱୀକାର କରିନାହାନ୍ତି ଦାସତ୍ୱ, କିନ୍ତୁ ବ୍ୟବହାରରେ ଦାସତ୍ୱ ଦେଖାଇଛନ୍ତି ମା। ବାସ୍ତବରେ ଯଦି ଦେଖାଯାଏ ତ ମାନସିକ ସ୍ତରରେ ଦାସତ୍ୱ ସ୍ୱୀକାର କରିଛନ୍ତି ବଡ଼ ଠାକୁର। ଯଦି ସମ୍ପର୍କ ପେଟରୁ ନେଇ ହୃଦୟକୁ ଯାଏ ତାହେଲେ ଉଭୟ ଯେଉଁ ଆମେ କହୁଛେ ଦୁଇଟା ପାରାଲେଲ ଲାଇନ କେବେ ଟସଲ ହେବନି। ଦୁଇ ଜଣଙ୍କର ଭୂମିକା ସ୍ୱତନ୍ତ୍ର, କେହି ନୀଚ ହେଇଯିବେନି, କେହି ଉଚ୍ଚ ହେଇଯିବେନି। ଜଣଙ୍କର କାମ ହେଉଛି ପ୍ରଜ୍ଞା ସମ୍ଭାଳିବା, ଜଣଙ୍କର କାମ ହେଉଛି ସମାଜ ସମ୍ଭାଳିବା। ତେଣୁ ଆମେ ଯେଉଁ କହୁଛେ ଯେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଦାୟିତ୍ୱ ନେଇପାରିବାନି, ଯଦି ଟିକିଏ ଚେଷ୍ଟା କରୁ ବା ତା ପ୍ରତି ଆମକୁ ଇନକ୍ଲାଇନ୍ ହେବା ବା ଆଟ୍ରାକ୍ଟ ହେବା ବା ଆମେ ଚିନ୍ତା କରିବା ଯେ ନାହିଁ ଏଇ ଯେଉଁ ପାଞ୍ଚ ଜଣ ଅଛନ୍ତି ମୋ ଉପରେ ନିର୍ଭର କରିଛନ୍ତି। ଯଦି ଏମିତି ବି ଦେଖାଯାଏ ପ୍ରକାଶ ନକଲେ ବି ଅପ୍ରକାଶ ଭାବରେ ଗୋଟେ ଗୃହିଣୀ ଉପରେ ପରିବାରରେ ଥିବା ସମସ୍ତେ ନିର୍ଭର କରୁଛନ୍ତି। ଯାହା ପୂର୍ବରୁ କଥା ହେଉଥିଲେ ଯେ ହାଣ୍ଡି ଛାଡ଼, ଯଦି ହାଣ୍ଡି ଛାଡ଼ ହେଇଯିବ ତ ପାଞ୍ଚ ଜଣ ଛଟପଟ ହିଁ ମରିଯିବ। ନିଶ୍ଚୟ ନିଶ୍ଚୟ, ତ ମାନେ ଟିକେ ନାକୁ ସବୁ କିଛି କି ମ୍ୟାନେଜ୍ କରିବାକୁ ପଡ଼ିବ। ଯେହେତୁ ଗୋଟେ ସୁନ୍ଦର ଉଦାହରଣ ଆପଣ ଦେଲେ ଯେ କେମିତି ମ୍ୟାନେଜ୍ କରିବା ଦରକାର, ଆମେ ଶିଖିକି ନିଜେ କରିବା ଦରକାର। ଆମର ତ ଛୋଟ ପରିବାର, ବେଶୀ ଜଣଙ୍କୁ ସମ୍ଭାଳିବାକୁ ପଡ଼ୁନାହିଁ, ଆହୁରି ଅନେକ କଥା ଜାଣିବା। ସମୟ ହେଇଛି ବିରତିର, ଆଗ ବିରତି ନେଇଯିବା। ତ ଦର୍ଶକ ବନ୍ଧୁ ମନ୍ଥନରେ ଜାରି ରହିବ ଏମିତି ଅନେକ ଆଲୋଚନା, କିନ୍ତୁ ସମୟ ହେଇଛି ବିରତିର, ଆଗ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଆଜି ଆମେ ଆଲୋଚନା କରୁଥିଲେ ଯେ କେମିତି ଆପଣ ପେଟ ଜରିଆରେ ହୃଦୟରେ ପହଞ୍ଚିପାରେ, ବିଶେଷତଃ ଗୃହିଣୀମାନଙ୍କ କଥା, ଯେଉଁମାନେ ଘରର ରୋଷେଇ ଘରଠୁ ଆରମ୍ଭ କରି ସବୁ କିଛି କି ହ୍ୟାଣ୍ଡେଲ୍ କରନ୍ତି। ତ ଗୁରୁଜୀ ଖାଇବା ବିଷୟରେ ସୁନ୍ଦର କଥା କହୁଥିଲେ, ପରସେବା ବି ଏକ କଳା ନିହାତି ହେବ ମାନେ ଆବଶ୍ୟକ, କାହିଁକିନା ସମସ୍ତେ ବହୁତ ଜଣ ଅଛନ୍ତି କହନ୍ତି ନିଜେ ବାଡ଼ିକି ନେଇ ଆସେ, କିଏ କ'ଣ ବାଡ଼ିକି ଆଣିବ ପିଲାମାନେ ଜାଣିପାରନ୍ତିନି, କାହିଁକିନା କ'ଣ କରିବା ଦରକାର, ଆଉ କ'ଣ ସବୁ ଦରକାର? ଏବେ ତ ପ୍ରାୟ ଏଇ ଯେଉଁ କଳା ଶିଖିବା ପାଇଁ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ହେଲାଣି, ଯେ ପରଶିବା କେମିତି, ଟେବୁଲ ମ୍ୟାନର୍ସ ଏସବୁ ଶିଖା ହେଉଛି। ଆଗରୁ ମା ମାନେ ଛୋଟବେଳୁ, ପୁଅ ହଉ ଝିଅ ହଉ, ଯେତେବେଳେ ଛୋଟ ବୟସ ଥାଏ ସେତେବେଳେ ମାଆର କାନି ଧରି ଧରି ଚାଲନ୍ତି, ଏବଂ ଏଇ ଯେଉଁ ମ୍ୟାନେଜମେଣ୍ଟ ସ୍କିଲ ସେ ସମୟରୁ ଶିକ୍ଷା ଦିଆଯାଉଥିଲା, ଇଏ ଆମର ଶ୍ରୁତିରୁ ଶ୍ରୁତିରୁ ଆସିଛି। ତେଣୁ ମୁଁ କହୁନି ଯେ ଜାପାନର ଉଦାହରଣ ଯେଉଁ ଦେଲି ଯେ ଆମେ ଆଉ କାହା ସଂସ୍କୃତିକୁ କ୍ୟାରି କରିବା ଦରକାର ଦରକାର ନାହିଁ। ଆମ ସଂସ୍କୃତିରେ ବହୁତ କଥା ଅଛି, ଆମେ ତାକୁ ଶିଖୁନି ଯେ ଯାହା ଯଦି କୁହାହେବ ଯେ ଏମିତି ପାଣି ଦେବା ଦରକାର ବା ଖାଇବା ସମୟରେ ବାଁ ପଟେ ପାଣି ଦେବା ଦରକାର, ସେ ତାର ବ୍ୟତିକ୍ରମ ହେଉଛି। ଯଦି କାହାକୁ କୁହାଯାଏ ହଁ ପାଣି ତ ପିଇବା ଦରକାର ବାଁ ପଟରୁ ଡାଣ ପଟରୁ, ଅସୁବିଧା କ'ଣ? ତାର ଯଦି ଆମେ ଦେଖୁ ତାହେଲେ ଗ୍ରହ ଅନୁସାରେ ତାର ବି ପରିବର୍ତ୍ତନ। ଯେତେବେଳେ ଆମେ ରଖୁଛେ ବାଁ ପଟେ ପାଣି ରଖୁଛେ ସେତେବେଳେ ଜଳ ଆମର ବାମଙ୍ଗ ଉପରେ କାର୍ଯ୍ୟ କରୁଛି ଏବଂ ଶିଥିଳତା ଆସୁଛି। ଖାଦ୍ୟ କହିଲା ଯେ ଯେତେବେଳେ ଡାହାଣ ନାସିକାରେ ଶ୍ୱାସ ଯାଉଥିବ ବା ଶରୀରରେ ଉଷ୍ମତା ଥିବ ସେତେବେଳେ ଖାଦ୍ୟ ଖାଇବା ଆବଶ୍ୟକ। ତ ଯେତେବେଳେ ଆମେ ଡାହାଣ ପକ୍ଷେ ପାଣି ରଖୁଛେ ସେତେବେଳେ ପାଣିର ବି ଗୋଟେ ରିଆକ୍ସନ୍ ଅଛି, କାରଣ ପ୍ରତ୍ୟେକ ପଦାର୍ଥର ସବୁ ପଦାର୍ଥ ସହିତ ଗୋଟେ ପ୍ରକ୍ରିୟା ଅଛି। ଯେତେବେଳେ ପାଣିଟା ଆମେ ଡାହାଣ ପଟେ ରଖୁଛେ ସେତେବେଳେ ପାଣିର ପ୍ରକ୍ରିୟା ଡାହାଣ ପଟ ଅଙ୍ଗରେ ହେଉଛି, ତେଣୁ ଆମର ଜଠର ଅଗ୍ନି ଶୀତଳ ହେଇଯାଉଛି, ସେତେବେଳେ ହଜମ ହେବନି, ଇଣ୍ଡାଇଜେସନ। ତାକୁ ବହୁତ ଅନୁଧ୍ୟାନ କରିକି ସେତେବେଳେ ତର୍କ ଏଇଥିପାଇଁ ଦେଇନଥିଲେ
ଯେ କାଳେ ଯେମିତି ଆମେ ବର୍ତ୍ତମାନ ବିଜ୍ଞାନ ଯୁଗରେ ବହୁତ ଜିନିଷ କ'ଣ କହୁଛୁ, ମାଙ୍କଡ଼ ଆମେ କରିଦେଉଛୁ, ଆଧିରୁ ଟିକେ ତା ଦେହରୁ ଟିକେ ମିଶେଇ। ବର୍ତ୍ତମାନ ଯଦି କୌଣସି ଘରେ ପୂଜା ପାଠ ଯଦି ହେଉଥିବ, ଯେ ଘର ଘରୋଇ ଅନୁଷ୍ଠାନ ଯଦି ହେଉଥିବ, ଆମେ ଯାଇ ସେଠି ଦେଖିବୁ ଯେ ଗୋଟେ ଫ୍ୟୁଜନ୍ ହେଇଗଲାଣି, ଯେ ମାଇକ୍ରୋଫୋନ୍ଟେ ଦରକାର ଆଉ ସାଉଣ୍ଡ ବକ୍ସଟେ ରାତିରୁ ବାଜିବା ଦରକାର। ୱେଷ୍ଟର୍ଣ୍ଣ କଲଚର ଯେ ଆମର ଥିଲା ଯେ ତା ପୂର୍ବରୁ ଆମର ପୂର୍ବ ପ୍ରସ୍ତୁତି କ'ଣ ହେବା ଦରକାର, ମାନସିକ ସ୍ତରରେ ଆମେ କେମିତି ପ୍ରସ୍ତୁତ ହେବୁ। କିନ୍ତୁ ଆମେ ମାନସିକ ସ୍ତରରେ କେମିତି ପ୍ରସ୍ତୁତ ହେଉଛୁ ନା, ୱେଷ୍ଟର୍ଣ୍ଣ ଫିଲୋସଫି ଅନୁସାରେ ଆମେ ଗୀତ ଗାଇ ଆମ ଭିତରେ ଗୋଟେ ଉଦ୍ଦାମତା ରହୁଛି, ପୂର୍ବ ଦିନ ରାତିରୁ ତା ପରଦିନ ଆମେ ପୂଜାରେ ବସିବୁ, ମାନେ ସେ ଯେଉଁ ଏକାଗ୍ରତା ରହିବା କଥା ସେ ରହୁ ନାହିଁ। ତେଣୁ ଏଇ ଯେଉଁ ସିଷ୍ଟମ, ଯେଉଁ କଲଚର ଅଛି, ଆକୁ ଆମେ ଫଲୋ କରିବା ଦରକାର, ଯେ ଆମର ଯାହା ଅଛି ଆମେ ତାକୁ ଗ୍ରହଣ କରିବା ଦରକାର। ଆମର ସଂସ୍କୃତି, ଆମ ସାହିତ୍ୟ, ଆମର ଯାହା ଅଛି ଆମେ ତାକୁ ନିଜର କରିବା ଦରକାର। ଯଦି କେହି, ମୁଁ ତ ପ୍ରାୟ ଭାବୁଛି ଯେଉଁମାନେ ଦେଖୁଥିବେ ଜୀବନରେ ଯେମିତି ହେଲେ ଥରେ ନା ଥରେ ଜଗନ୍ନାଥ ମନ୍ଦିର ଯାଇଥିବେ, ଯଦି ନିଜ ଘରକୁ ଶ୍ରୀମନ୍ଦିର ସହିତ ତୁଳନା କରାଯାଏ ବା ତୁଳନା କରନ୍ତି, ସେଠି କେହି ଦିଗ୍ଦର୍ଶନ ଦେବା ଦରକାର ନାହିଁ, କାରଣ ସାଙ୍କେତିକ ଏବଂ ସଙ୍କେତ ବୁଝିବାର ଶକ୍ତି ଆମ ଭିତରେ ଭଗବାନ ଦେଇଛନ୍ତି। ସେ ସାଙ୍କେତିକ ଭାବରେ ଯେମିତି ତିଆରି ହେଇଛି ଶ୍ରୀମନ୍ଦିର, ଯଦି ଆମେ ଶ୍ରୀମନ୍ଦିରକୁ ଖାଲି ଅନୁଧ୍ୟାନ କରିବୁ, କେଉଁଠି କ'ଣ ହେଉଛି, କେଉଁଠି କ'ଣ ପାଇଁ କ'ଣ ହେଲା, ତ ତାକୁ ଆମେ ଘରେ ଆମର କରିପାରିବୁ, ତାହେଲେ ଆମକୁ ସୁନାମ ମିଳିବ, ଆମ ଘରରେ ହସ ଖୁସିରେ ମଧ୍ୟ ଆସିବ। ଆମେ ବହୁ ଜାଗାରେ ଯେମିତି ଆମେ ଘରେ ରଖୁଛୁ, ମେଡ୍ ରଖୁଛୁ, ବର୍ତ୍ତମାନ ଗୋଟେ ହେଇଗଲାଣି ଆକ୍ଟ ସ୍ୱତନ୍ତ୍ର ତିଆରି ହେଇଗଲାଣି, ଯେ ଘରେ ଯେଉଁମାନଙ୍କୁ କାମରେ ରଖୁଛ ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ହେବା ଦରକାର। ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ କହିଲେ ଯେ କାହାକୁ ମୁଣ୍ଡ ଉପରେ ରଖିବ, ନା ଯିଏ ପଦ ସେବା କରୁଥିବ ତାକୁ ମୁଣ୍ଡ ଉପରେ ରଖିବ। ଯେତେବେଳେ ପତକା ଉଡ଼ୁଛି, ପତିତ ପାବନ ବାନା ଉଡ଼ୁଛି, ସେ ସେମିତି ଚଳିଯାଏନି, ତା ପାଦୁକା ଖିଆ ବାନା ବୋଲି କୁହନ୍ତି। ତ ଏଇ ଯେଉଁ ଚରଣାମୃତରେ ସିଏ ବୁଡ଼ିକି ରହିଲା ପରେ ଠାକୁର ତାକୁ ନିଜ ମୁଣ୍ଡ ଉପରେ ରଖୁଛନ୍ତି। ଯିଏ ପଦ ସେବ, ପଦ ସେବାରୁ ବାହାରୁଥିବା ଅମୃତକୁ ଯିଏ ପାନ କରୁଛି ସେ ମୁଣ୍ଡ ଉପରେ ରହୁଛି। ତ ଆମେ କେମିତି ମୁଣ୍ଡ ଉପରେ ରଖିବା, ମାନେ ନୁହେଁ ଯେ ସେମାନଙ୍କୁ ଯେ ସବୁଥିରେ ଲିବର୍ଟି ଦେବା ବା ଫ୍ରି ଦେବା, ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବା। ବର୍ତ୍ତମାନ ଇଏ ଗୋଟେ ବଡ଼ ଭାରତରେ ଗୋଟେ ବଡ଼ ପ୍ରୋବ୍ଲେମ୍, ଯେ ବହୁତ ଜାଗାରେ ଯେଉଁମାନେ ଘର କାମ କରୁଛନ୍ତି ସେମାନେ ଯାଇ କେସ୍ ଦେଉଛନ୍ତି ବା ମାଲିକମାନେ କେସ୍ ଦେଉଛନ୍ତି ବା ବହୁତ ଗୁଡ଼ାଏ ନ୍ୟୁସେନ୍ସ ହେଉଛି। ଆଗରୁ କୋଠିଆ ବୋଲି କହୁଥିଲେ ଯେ ଏବେ ତ ଦରମା ଦେଇ ରହୁଛନ୍ତି, ସେତେବେଳେ କୋଠିଆ ବେଠିଆ ଦୁଇ ପ୍ରକାର ସେବକ ରହୁଥିଲେ। ବେଠିଆ ବୋଲି ସେ ବସିଥିବେ ସବୁବେଳେ, ଯେ କେତେବେଳେ କ'ଣ ଦରକାର ଯିଏ ଯୋଗେଇ ପାରୁଥିବ ସେ ବେଠିଆ। କୋଠିଆ ଯିଏ କୋଠ ତମର ବଢ଼ୁଛି ନା ନାହିଁ ଯିଏ ଦେଖୁଥିବ ସେ କୋଠିଆ। କୋଠିଆ ମାନେ ସାଧାରଣତଃ ଚାଷ ବାସ, ଗାଈ ଗୋରୁ ଏଇସବୁ ଦେଖୁଥିଲେ। ସେତେବେଳେ ଏତେ ଏତେ ଲୋକ ଥାଇବି ଏ ପ୍ରକାର ନ୍ୟୁସେନ୍ସ ହେଉନଥିଲା, ଏବଂ କେଉଁଠି କାଁ ବାଁ ହେଇଥିବ ଯାହା ଉପରେ ନେଇକି ବ୍ୟାସକବି ଫକୀରମୋହନଙ୍କର ବି ସାହିତ୍ୟ ସୃଷ୍ଟି ହେଇଛି, ଗଦ୍ୟ ସାହିତ୍ୟ ସୃଷ୍ଟି ହେଇଛି ସମାନ ଆଠ ଗୁଣ୍ଠୁ। ତେଣୁ ବହୁତ ଗୁଡ଼ିଏ ଜାଗାରେ ଆମକୁ ଶିଖିବାକୁ ପଡ଼ିବ, ଏବଂ ଆମ ସଂସ୍କୃତିରୁ ଆମକୁ ଜାପାନ ଯିବା ଦରକାର ନାହିଁ, ୟୁକେ ଯିବା ଦରକାର ନାହିଁ, କାରଣ ସେମାନେ ଆମଠୁ ନେଇ ଆମରି ପାଖରୁ କିଛି ସଂସ୍କୃତି ନେଇ ତାପରେ ଫର୍ଦର ତାକୁ ଡେଭଲପ୍ କରି ତାର ରିଜନିଂ ଆଣ୍ଡ କଜ୍ ଏସବୁ ଦେଇକି ଆମ ପାଖକୁ ପଠେଇଛନ୍ତି। ତେଣୁ ଆମର ଯେଉଁ ଖାଦ୍ୟ ପ୍ରକ୍ରିୟା, ଆ ପୂର୍ବରୁ ଚର୍ଚ୍ଚା କରିଥିଲେ କେମିତି ବସିବ, କେମିତି ଖାଇବ, କ'ଣ ଖାଇବ, ତା ସହିତ ପରଶିବା କଳା ବି ଶିଖିବା ଦରକାର, ଯେ ଜଣଙ୍କୁ ଏମିତି ଦେବା ଦରକାର ଯେ ସିଏ ଖାଦ୍ୟକୁ ଦେଖିଲେ ଅଧେ ଭୋକ ତାର, ଅଧେ ପେଟ ପୁରି ଯାଉଥିବ। ଖାଦ୍ୟ ପରଶା ହେବା ଏମିତି ଦରକାର ଯେ ସମସ୍ତଙ୍କ ହାତରେ ସମସ୍ତେ ପରଶିଲେ ଭଲ ଲାଗେ, ସେଇ ସମାନ ଡିସ୍ ଗୋଟେ ହୋଟେଲକୁ ଯାଇ ଖାଇଲେ ଭଲ ଲାଗିବ, ଆଉ ଗୋଟେ ହୋଟେଲରେ ଭଲ ଲାଗିବନି, କାହିଁକି ନା ସେ ପରଶିବାର ଶୈଳୀ। ଆଉ ସେ ପରଶିବା ଶୈଳୀକୁ ନେଇକି ହିଁ ଯେଉଁ ଷ୍ଟାର ଯେଉଁ ଗ୍ରେଡିଏସନ୍ କରାହେଇଛି ହୋଟେଲର ସେଇଥିପାଇଁ। ତ ଯଦି ଘରଟାକୁ ଫାଇଭ୍ ଷ୍ଟାର ହୋଟେଲ କରିବାର ଅଛି, ତ ପ୍ରଥମ ଏଇ ଯେଉଁ ତିନିଟି ସ୍ଥାନର ଦାୟିତ୍ୱ ନେବା ସହିତ ପରଶିବା ବି ଦରକାର। ଏବଂ ଯାହା ଆମର ଆଗରୁ କୁହା ହେଇଛି ଯେ କ'ଣ ପାଇଁ କେଉଁ ଜାଗାରେ କ'ଣ ରଖିବ, ଯେ ଭାତ ଥାଳିଟେ ରଖିଲେ ପ୍ରଥମେ ଡାହାଣ ପଟେ ଡାଲିଟେ ରଖିବା ଦରକାର, କାହିଁକି ଯେ ଇମ୍ପୋର୍ଟାନ୍ସ ଅନୁସାରେ ଶରୀରକୁ କିଏ କେତେ ପ୍ରକାର କ୍ୟାଲୋରୀ ଦେଇପାରୁଛି ଏବଂ କାହାର ଆବଶ୍ୟକତା କେତେ ଅଛି, କେଉଁଥିରୁ କେତେ କ୍ୱାଣ୍ଟିଟି ଖାଇବା ଦରକାର,
କେଉଁଟା କେତେ ଥର ଆମେ ନେଉଛେ ସେ ଅନୁସାରେ ଭଜାଟା ସାଧାରଣ କମ୍ ଦରକାର, ତ ବାଁ ପଟେ ରହିଲେ ଚଳିବ। ଆଉ ସବୁବେଳେ ଆମର ପ୍ରାୟ 90% ହେଉଛନ୍ତି ରାଇଟ୍ ହ୍ୟାଣ୍ଡ ୟୁଜ୍ କରୁଛନ୍ତି, ତେଣୁ ଡାହାଣ ହାତି ସମସ୍ତେ, ତେଣୁ ଡାହାଣ ଆଖି କାମ କରେ ଅଧିକା ଏବଂ ଡାହାଣ ପଟକୁ ସ୍ୱାଭାବିକ ଭାବରେ ଆମେ ଅନଉ ବାଁ ପାଖକୁ ଅନେଇବା ପୂର୍ବରୁ। ତ ଯାହା କମ୍ ଦରକାର ତାକୁ ବାଁ, ଯାହା ଅଧିକା ଦରକାର ଫ୍ରିକ୍ୱେନ୍ସି ଅଫ୍ ୟୁଜ୍ ଯାହାକୁ ଅଧିକ ଥର ଆମେ ବ୍ୟବହାର କରୁଛେ ଡାଲି ତରକାରୀ, ସେ ଡାହାଣ ପଟେ ରହିବା ଦରକାର। ସାଲାଡ଼ ହଉ, ପାମ୍ପଡ଼ ହଉ, ଆଚାର ହଉ, ଯାହା କମ୍ ୟୁଜ୍ କରୁଛେ ଫ୍ରିକ୍ୱେନ୍ସି କମ୍, ବାଁ ପଟେ ରହୁଛି। ସେ ହ୍ୟୁମେନ୍ ବଡ଼ିର ଯାହା ପୋଶ୍ଚର୍ ତା ନେଚର୍ ସବୁ କୌଣସି ଜାଗାକୁ ନ ଦେଖିକି କୌଣସି ବ୍ୟବସ୍ଥା ବା ବନ୍ଦୋବସ୍ତ ମୁନି ଋଷିମାନେ କରିନାହାନ୍ତି। ତେଣୁ ଯେଉଁ ଶୈଳୀରେ ଆମକୁ ପରିବେଶ କରିବା ଦରକାର ତାକୁ ବି କରିବା ନିହାତି ଦରକାର, ଯେଉଁଥିରେ କ'ଣ ହେବ ନା ଯିଏ ଖାଉଛି ତ କମ୍ ଏଫର୍ଟ ଦେବାକୁ ପଡ଼ିବ ଏବଂ ତାର ଯେତିକି ରିକ୍ୱାର୍ଡ ସେ ସେତିକି ଖାଇପାରିବ, ମାନେ ସେତିକି ଇଜିରେ ଖାଇପାରିବେ ଆଉ ସେତିକି ମାନେ ଶାନ୍ତିରେ ମଧ୍ୟ ଖାଇପାରିବେ, କାହିଁକି ନା ଯାହା ପରେ ଯେଉଁଟା ଆବଶ୍ୟକ ସେଇ ଅନୁସାରେ ଖାଇପାରିବେ। ତ ପରଶିବା ନିଶ୍ଚୟ ଗୋଟେ ସୁନ୍ଦର କଳା, ବହୁ ଜଣ ସେ କଳା ଜାଣିନଥିବେ କିନ୍ତୁ ଧୀରେ ଧୀରେ ନିଶ୍ଚୟ କାର୍ଯ୍ୟକ୍ରମ ଜରିଆରେ ଜାଣିଯିବେ, କାହିଁକି ନା ଆହାର ବିଷୟରେ ଏତେ ଦିନ ଧରିକି ଆମର ଆଲୋଚନା ଚାଲିଛି, ଆଜି ପାଇଁ ତ ସମୟ ଆଉ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ, ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଛୋଟ ଛୋଟ କଥା ଯାହାକି ପୁଣି ଥରେ ଫେରାଇ ଆଣିବ ଆମର ସଂସ୍କୃତିକୁ ଆମ ପାଖକୁ, ତା ସହିତ ଆପଣଙ୍କ ଘରେ ସମସ୍ତେ ଖୁସିରେ ରହିବେ, ଆଉ ଖୁସିରେ ରହିଲା ମାନେ ଶରୀର ସୁସ୍ଥ ରହିବ, ଆପଣଙ୍କର ଚାରିପାର୍ଶ୍ୱ ମଧ୍ୟ ଆପେ ଆପେ ସୁସ୍ଥ ହୋଇଯିବେ। ତ ଏଇ ଆଶା ଏଇ ବିଶ୍ୱାସ ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବ, ଜୟ ଗୁରୁଦେବ।